ଗାଁଠୁ ସହର ରାସ୍ତାଘାଟ ଗଳିକନ୍ଦି ସବୁଠାରେ ଚାଲିଛି ଶୋଭାଯାତ୍ରା। ବାଜା ବଜାଇ ଏକ ସୁସଜ୍ଜିତ ଗାଡ଼ିରେ ପରିକ୍ରମା କରୁଛନ୍ତି ପ୍ରାର୍ଥୀ। ତେବେ ଏହି ଅବସରରେ ଏହି ନିର୍ବାଚନ ପ୍ରଚାର ପାଇଁ ନିଆରା ତରିକା ଆପଣାଇଛନ୍ତି ଜଣେ ପ୍ରାର୍ଥୀ। ଲୋକଙ୍କ ନିକଟକୁ ଯାଇ ନିଜର ଚିହ୍ନକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି ଉଦଳାର ସ୍ୱାଧୀନ ପ୍ରାର୍ଥୀ କଲ୍ଲୋଳ ସିଂ। ଚଳିତ ନିର୍ବାଚନ ପାଇଁ ଉଦଳା ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ କଲ୍ଲୋଳ ସିଂଙ୍କୁ ମିଳିଛି ବ୍ୟାଟ୍ ଚିହ୍ନ। ବ୍ୟାଟ୍ ଚିହ୍ନ ମିଳିଥିବାରୁ ସେ ଏବେ ନିଜର ସମର୍ଥକମାନଙ୍କୁ ସାଙ୍ଗରେ ଧରି ମୈଦାନରେ ପ୍ରଚାର କରୁଛନ୍ତି। ନିଜ ଚିହ୍ନ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସମର୍ଥକମାନଙ୍କୁ ବ୍ୟାଟ୍ ଧରାଇ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଛୋଟ ପିଲାଙ୍କର ଖେଳନା ବ୍ୟାଟ୍ ହାତରେ ଧରି ବ୍ୟାଟ୍ ଚିହ୍ନ ଦେଖାଇ ଲୋକଙ୍କ ନିକଟକୁ ଯାଇ ଭୋଟ୍ ମାଗୁଛନ୍ତି। ଉଦଳା ବଜାରରେ ରାତ୍ର ସମୟରେ ସେ ପ୍ରଚାର କରୁଥିବା ବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା। ଏହା ସହିତ ନିଜେ ହାତରେ ପୁଶିଂ କାର୍ଡ଼ ଧରି ଲୋକମାନଙ୍କୁ ଦେବା ସହିତ ନିଜ ସପକ୍ଷରେ ଭୋଟ୍ ଭିକ୍ଷା କରୁଥିବା ବି ଦେଖିବାକୁ ମିଳିଛି। ତାଙ୍କର ଏହି ନିଆରା ତରିକାରେ ପ୍ରଚାର ପାଇଁ ସେ ଏବେ ଚର୍ଚ୍ଚାକୁ ଆସିଛନ୍ତି। ବ୍ୟାଟ୍ ଚିହ୍ନ, କାରଣ ଏଇଟା ତ ସ୍ୱାଧୀନ ଚିହ୍ନ, ବେଶୀ ଲୋକ ଜାଣିନଥିଲେ। ବ୍ୟାଟ୍ ଦେଖିଲେ ଜାଣିବେ ଯେ ଚିହ୍ନଟା ଆମର। ଆଜ୍ଞା, ଗାଁ ଗାଁ ବୁଲି ଘର ଘର ବୁଲି କରୁଛି। ପ୍ରାୟ ଅଧିକାଂଶ ଉଦଳା ନିର୍ବାଚନ ମଣ୍ଡଳୀରେ ଅଧିକାଂଶ ଗାଁ ବୁଲି ସାରିଲେଣି, ଘର ଘର ଯାଇ ପ୍ରଚାର କରୁଛି। ମୋତେ ତ ଲାଗୁଛି ଭଲ ସମର୍ଥନ ଅଛି, ଯୁବଗୋଷ୍ଠୀ ଆମ ସହିତ ଅଛନ୍ତି। ଆଉ ଉଦଳା ବି ଚାହୁଁଥିଲା ଗୋଟେ ଯୁବକ ଆଉ ଉଚ୍ଚଶିକ୍ଷିତ ପିଲା, ତେଣୁ ମୁଁ ଭାବୁଛି ମୋ ସହିତ ଜନସମର୍ଥନ ଅଛି। ଆମର ଭୋଟର ଦଳ ହିସାବରେ ଭୋଟ୍ ଦେଉନାହାନ୍ତି, ଏବେ ଭୋଟର ବ୍ୟକ୍ତିତ୍ୱ ଦେଖିକି ଭୋଟ୍ ଦେଉଛନ୍ତି। ତେଣୁ ଯେଉଁମାନେ ମୋ ସହିତ ଜଡ଼ିତ ଅଛନ୍ତି, ବହୁତ ଦିନରୁ ଜାଣିଛନ୍ତି, ଏଇଠିକା ପିଲା ମୁଁ, ପ୍ରାୟ ମୋତେ ସମର୍ଥନ କରିବେ ବୋଲି ଆଶା କରୁ। ନିର୍ବାଚନର ମାହୋଲ ଭିତରେ ସରଗରମ ରହୁଛି ଗାଁଠୁ ସହର। ହେଲେ ଏହି ସ୍ୱାଧୀନ ପ୍ରାର୍ଥୀ ଜଣଙ୍କ ଏକଦମ ସରଳ ଏବଂ ନିଆରା ଢଙ୍ଗରେ କରୁଛନ୍ତି ଭୋଟ୍ ପ୍ରଚାର। ଆଗାମୀ ଦିନରେ ତାଙ୍କୁ ଅଧିକ ଜନସମର୍ଥନ ମିଳିବ ବୋଲି ସେ ଆଶା ରଖିଛନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।